ସାଙ୍ଗମାନେ ଆପଣମାନେ ଥମ୍ନେଲ୍ ଯାହା ଦେଖିଲେ ସେଇଟା ସତ କଥା ହେଁ। ଆକ୍ଚୁଆଲି ଗୋଟେ ମାସ ବି ହେଇନି ଗୋଟେ ଚ୍ୟାନେଲ ଯେଉଁଟାକି 4 ଦିନରେ 3.5K ଭ୍ୟୁଜ୍ ଚାଲିଯାଇଛି ସେ ଭିଡ଼ିଓରେ, ଠିକ୍ ଅଛି। ତ ସେ ଭିଡ଼ିଓ କ'ଣ ଥିଲା ଆଉ ସେ ଭିଡ଼ିଓରେ କ'ଣ ଏମିତି ଟ୍ରିକ୍ ୟୁଜ୍ ହେଇଥିଲା ଆଉ ସେ ଭିଡ଼ିଓ କେଉଁ କାଟେଗରିର ଥିଲା, ତ ସେ ସବୁ ଜିନିଷ ମୁଁ ଆଜି ଲାଇଭ୍ ପ୍ରୁଫ୍ ଦେଖେଇବି ଆପଣମାନଙ୍କୁ ମୋ ମୋବାଇଲ୍ର ସ୍କ୍ରିନ୍ ଉପରେ, ଠିକ୍ ଅଛି। ଆଉ ମଧ୍ୟ ଗୋଟେ ଚ୍ୟାନେଲ୍ ଦେଖିବି ଯେଉଁଟାକି ଗୋଟେ ମାସ ଭିତରେ ବହୁତ ତେଜି ସେ ଗ୍ରୋ ହେଇଛି। ସେମାନେ ଗ୍ରୋ ହେବାର କାରଣ କ'ଣ, ସେମାନେ କ'ଣ ପାଇଁ ଗ୍ରୋ କରିଛନ୍ତି, ତା ବିଷୟରେ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଦେଉଛି, ଶୁଣନ୍ତୁ। Hello everybody, welcome to Sahoo series YouTube channel. It's all about YouTube tips and tricks in ODR language. ଦେଖନ୍ତୁ, ମୁଁ ଯେତେବେଳେ ବି ଭିଡ଼ିଓ ବନାଏ ତ ମୋର କିଛି ସବସ୍କ୍ରାଇବର ଏମିତି ଅଛନ୍ତି ଯେଉଁମାନେ କି ମୋ ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ସେମାନେ ପୁରା ଦେଖନ୍ତି, ଠିକ୍ ଅଛି। ତ ପୁରା ଦେଖିଲେ ଫାଇଦା କ'ଣ, କାହିଁକିନା ମୁଁ ସବୁବେଳେ ସବୁ ଭିଡ଼ିଓରେ ମୁଁ ଲାଷ୍ଟକୁ କିଛି ନା କିଛି ଟ୍ରିକ୍ କହିଥାଏ, ଠିକ୍ ଅଛି। ଆଉ ଯେକୌଣସି ଭିଡ଼ିଓ ବି ମୁଁ ବନାଏ ସେ ଭିଡ଼ିଓରେ ମୋର ପୁରା ଭିଡ଼ିଓ ପୁରା ଇନଫର୍ମେଟିଭ୍ ଥାଏ। ତ ସେମାନେ କ'ଣ କରନ୍ତି, ମୁଁ ଯାହା କୁହେ ସେ ସବୁକୁ ସେମାନେ ତାଙ୍କ ନିଜ ଭିଡ଼ିଓରେ ଇମ୍ପ୍ଲିମେଣ୍ଟ କରନ୍ତି। ତ ସେଇଥିପାଇଁ ସେମାନଙ୍କର ଚ୍ୟାନେଲ ଆଜି 4 ଦିନରେ ଏତେ ଗ୍ରୋ ହେଇଯାଇଛି, ମାନେ ନୂଆ ଚ୍ୟାନେଲ, ବିଲକୁଲ ନୂଆ ଚ୍ୟାନେଲ ଯେଉଁଟାକି 4 ଦିନରେ କିମ୍ବା ଗୋଟିଏ ମାସରେ ଏତେ ଗ୍ରୋ କରିଯାଇଛି। ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖେଇବି ଆଗକୁ। ତ ଆପଣମାନଙ୍କୁ ମୁଁ କହୁଛି, ଯେତେବେଳେ ବି ଆପଣମାନେ ଭିଡ଼ିଓ ମୋର ଦେଖନ୍ତି, ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ଭିଡ଼ିଓ ନ ଦେଖିକି ସେମାନେ ସିମ୍ପଲି କମେଣ୍ଟ କରିଦେଇକି ଭିଡ଼ିଓକୁ ଛାଡ଼ିକି ପଳେଇଯାନ୍ତି। ତ ଭିଡ଼ିଓକୁ ପୁରା ବୁଝନ୍ତି ନାହିଁ ଆଉ ମୋତେ କମେଣ୍ଟରେ କୁହନ୍ତି ଭାଇ ଏଇଟା କେମିତି ସେଇଟା କେମିତି ହବ। ତ ଆପଣମାନେ ଯଦି ପୁରା ଭିଡ଼ିଓ ନ ଦେଖିବେ ତାହେଲେ ଆପଣମାନେ ବୁଝିପାରିବେ ନାହିଁ ମୁଁ ଯାହା କହୁଛି, ଠିକ୍ ଅଛି। ତ ସେଇଥିପାଇଁ ଆପଣଙ୍କୁ ମୋ ଭିଡ଼ିଓକୁ ପୁରା ୱାଚ୍ କରିବାକୁ ପଡ଼ିବ। ଯଦି ଆପଣମାନେ ପୁରା ୱାଚ୍ କରୁଛନ୍ତି ଆଉ ସବୁ କିଛି ବୁଝିପାରୁଛନ୍ତି ତେବେ ଆପଣଙ୍କ ଚ୍ୟାନେଲ ଗ୍ରୋ ହବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଉଛି ଗୋଟିଏ ଚ୍ୟାନେଲ ଯେଉଁଟାକି ମୋନାଲିସା ମାମା ବ୍ଲଗ, ସେ ମ୍ୟାଡ଼ାମଙ୍କର ଚ୍ୟାନେଲ ବର୍ତ୍ତମାନ ପାଇଁ ବହୁତ ତେଜିରେ ଚାଲିଛି। ତ ସେ ଚ୍ୟାନେଲରେ ଏକ୍ଜାମ୍ପଲ ମୁଁ ଲାଷ୍ଟରେ ଦେବି ଭିଡ଼ିଓରେ, ତାଙ୍କ ଚ୍ୟାନେଲରେ କେମିତି 15,000 ଭ୍ୟୁଜ୍ ଗୋଟେ ଭିଡ଼ିଓରେ ପଳେଇ ଆସିଛି ଆଉ ସେ କ'ଣ ଟ୍ରିକ୍ ୟୁଜ୍ କରିଥିଲେ। ମୁଁ ବାରମ୍ବାର ଆପଣମାନଙ୍କୁ କହିଛି ଭିଡ଼ିଓରେ କି ଆପଣମାନେ ଯଦି ବ୍ଲଗ୍ ଚ୍ୟାନେଲ କରିଛନ୍ତି ତାହେଲେ ବ୍ଲଗ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ହେଲେ ଆପଣ ସେଲିବ୍ରିଟିଙ୍କ ଘରକୁ ଯାଆନ୍ତୁ, ନଚେତ୍ ବଡ଼ ୟୁଟ୍ୟୁବର ସହିତ ମାନେ ଇଣ୍ଟରଭ୍ୟୁ ନିଅନ୍ତୁ, ନଚେତ୍ ବଡ଼ ୟୁଟ୍ୟୁବର ସହିତ ଦେଖା କରନ୍ତୁ, ଠିକ୍ ଅଛି। ଆଉ ଦେଖା କରିକି ଗୋଟେ ଯଦି ବ୍ଲଗ୍ ବନାଉଛନ୍ତି ତାହେଲେ ଆପଣଙ୍କ ବ୍ଲଗ୍ ଚ୍ୟାନେଲ ବି ବହୁତ ଜଲ୍ଦି ଗ୍ରୋ ହେଇଯିବ। ତ ସିଏ ସେଇ ଟ୍ରିକ୍ଟା ୟୁଜ୍ କରିଥିଲେ ଯାହାଦ୍ୱାରା ତାଙ୍କ ଚ୍ୟାନେଲ ଆଜି ବହୁତ ଗ୍ରୋ କରିଛି ଆଉ ତାଙ୍କ ଚ୍ୟାନେଲରେ ଅଧିକ ଭ୍ୟୁଜ୍ ମଧ୍ୟ ଅଛି, ଠିକ୍ ଅଛି। ଆଉ ଗୋଟେ ଚ୍ୟାନେଲ ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ କହିବି, ତ ସିଏ ଏଇ ଟାଇପ୍ର ଭିଡ଼ିଓ ବନେଇଛନ୍ତି ମାନେ ରୋଷ୍ଟିଂ ଟାଇପ୍ର ଭିଡ଼ିଓ, ଯେଉଁଥିରେ କି ମାନେ ରୋଷ୍ଟ କରୁଛନ୍ତି ମାନେ ଇନଷ୍ଟାଗ୍ରାମରୁ କିଛି ରାଣ୍ଡମ୍ ଭିଡ଼ିଓ ଉଠେଇକି ତା ଉପରେ କମେଡ଼ି କରୁଛନ୍ତି, ଠିକ୍ ଅଛି। ତ ଏଇଟା ଆପଣମାନେ ବହୁତ ଇଜିଲି କରିପାରିବେ, ୟା ପାଇଁ କୌଣସି ବି ମେହନତ ଲାଗିବ ନାହିଁ ଆପଣଙ୍କୁ, ବହୁତ ଇଜି ଆଉ ଆପଣମାନେ ଇଜିଲି ଏସବୁ କମେଡ଼ି ଭିଡ଼ିଓ କରିପାରିବେ। ତ ଏବେ ଚାଲନ୍ତୁ ଆମେ ସିମ୍ପଲି ଯିବା ମୋବାଇଲର ସ୍କ୍ରିନ୍ ଉପରକୁ ଆଉ ଦେଖିନେବା ସେଇ 2 ଚ୍ୟାନେଲ ଯେଉଁ 2 ଚ୍ୟାନେଲ ମାନେ ଗୋଟିଏ ମାସ ବି ହେଇନି ଏତେ ମାତ୍ରାରେ ଗ୍ରୋ କରିଛି ଆପଣମାନେ ଭାବି ବି ପାରିବେନି। ବର୍ତ୍ତମାନ ପାଇଁ ସାଙ୍ଗମାନେ ମୁଁ ଆସିଗଲି ୟୁଟ୍ୟୁବକୁ, ଠିକ୍ ଅଛି। ୟୁଟ୍ୟୁବ ଆପ୍ଲିକେସନ୍ ଓପନ୍ କରିଦେଲି ଆଉ ବର୍ତ୍ତମାନ ପାଇଁ ମୁଁ ସର୍ଚ୍ଚ କରିବି ଚ୍ୟାନେଲର ନାଁ, ଏଇଠି ଦେଖନ୍ତୁ ସ୍କ୍ରିନ୍ ଉପରେ ଅଛି, ସର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ, ଏଇଠି ଆପଣ ଦେଖିପାରୁଥିବେ ତାଙ୍କର ଭିଡ଼ିଓ ମୋତେ ଷ୍ଟାର୍ଟିଂରୁ ଆସିଛି। ଚ୍ୟାନେଲର ନାଁ ଅଛି ବାଳୁଙ୍ଗା କ୍ଲବ, ଠିକ୍ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତାଙ୍କ ଚ୍ୟାନେଲ ଭିତରକୁ ଆମେ ପଶିଯିବା ଆଉ ବର୍ତ୍ତମାନ ପାଇଁ ଦେଖିବା ଭିଡ଼ିଓସ୍କୁ ପଶିଗଲି ବର୍ତ୍ତମାନ ପାଇଁ ଆପଣମାନେ ଦେଖିବେ ଏଇଠି ଦେଖନ୍ତୁ ତାଙ୍କର ପ୍ରତ୍ୟେକ ଭିଡ଼ିଓରେ, ଠିକ୍ ଅଛି, 3 ଦିନ ଆଗରୁ ଛାଡ଼ିଛନ୍ତି ଦେଖନ୍ତୁ 483,556 ଭ୍ୟୁଜ୍, 235 ଭ୍ୟୁଜ୍। ଏଇଠି ଗୋଟେ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି 4 days ago। ବର୍ତ୍ତମାନ ପାଇଁ ଆପଣମାନେ ଏଇଠି ଦେଖିପାରୁଥିବେ ଏଇ ଯେଉଁ ଭିଡ଼ିଓଟି ଦେଖାଉଛି ମୁଁ, 4 ଦିନ ପୂର୍ବରୁ ଛଡ଼ା ହେଇଛି ଭିଡ଼ିଓଟି ଆଉ ଏଥିରେ ଭ୍ୟୁଜ୍ ଅଛି 3.5K ଭ୍ୟୁଜ୍, ଠିକ୍ ଅଛି। ଆଉ ଦେଖନ୍ତୁ 5 ଦିନ ଆଗରୁ ଛଡ଼ା ହେଇଛି 761 ଭ୍ୟୁଜ୍। ତାମାନେ ଏକ ଚ୍ୟାନେଲ ବେସିକାଲି ଦେଖିବାକୁ ଗଲେ ଏଇଠି ଦେଖନ୍ତୁ ଗୋଟେ 1 week, ଗୋଟେ ସପ୍ତାହ ପୂର୍ବରୁ ଛଡ଼ା ହେଇଛି 1.2K ଭ୍ୟୁଜ୍, ଠିକ୍ ଅଛି। ତ ଭାଇ ବେସିକାଲି କ'ଣ କରନ୍ତି, ଆମର କମେଡ଼ି ଟାଇପ୍ର ଭିଡ଼ିଓ ବନାନ୍ତି, ମାନେ କୌଣସି ରାଣ୍ଡମ୍ ଭିଡ଼ିଓକୁ ନେଇ ଆସନ୍ତି ଇନଷ୍ଟାଗ୍ରାମରୁ, ତା'ପରେ ତା ଉପରେ ବେସିକାଲି ସେ କ'ଣ କରନ୍ତି, କମେଡ଼ି କରନ୍ତି, ଠିକ୍ ଅଛି। ତ ଆପଣମାନେ ଦେଖିପାରିଲେ, ତ ଏବେ ମୁଁ ଆପଣଙ୍କୁ ସେ ଚ୍ୟାନେଲର ଓଭର ଭ୍ୟୁ ଦେଖାଉଛି, ଠିକ୍ ଅଛି। ବର୍ତ୍ତମାନ ପାଇଁ ଆମେ ଚ୍ୟାନେଲ ଭିତରକୁ ପଶିଗଲେ ଚ୍ୟାନେଲର ବର୍ତ୍ତମାନ ଏବାଉଟକୁ ଚାଲିଯିବା, ଦେଖନ୍ତୁ ବର୍ତ୍ତମାନ ପାଇଁ ଏବାଉଟରେ ବର୍ତ୍ତମାନ ପାଇଁ ଅକ୍ଟୋବର 17, 2021 ଚ୍ୟାନେଲ ଖୋଲା ହେଇଛି। ତ ବର୍ତ୍ତମାନ ଡେଟ୍ ହେଇଛି 28 ଅକ୍ଟୋବର, ଠିକ୍ ଅଛି। ଆପଣ ଦେଖିପାରୁଥିବେ 17 ଅକ୍ଟୋବରରେ ଚ୍ୟାନେଲ ଖୋଲା ହେଇଛି, 28 ଅକ୍ଟୋବର ଆଜି, ଠିକ୍ ଅଛି। ତାମାନେ ଦେଖନ୍ତୁ 10 ଦିନ ବି ହେଇନି ବର୍ତ୍ତମାନ ପାଇଁ ଚ୍ୟାନେଲ କେତେ ତେଜିରେ ଗ୍ରୋ କରୁଛି, ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଏଇଭଳି କିଛି ଟ୍ରିକ୍ ୟୁଜ୍ କରିପାରିବେ। ଏ ଭାଇ ବେସିକାଲି ମୋର ଭିଡ଼ିଓ ସବୁ ଦେଖନ୍ତି ଆଉ ସେଇ ଭିଡ଼ିଓର ଟ୍ରିକ୍କୁ ୟୁଜ୍ କରନ୍ତି ତାଙ୍କ ଭିଡ଼ିଓରେ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେବେଳେ ବି ମୁଁ କୌଣସି ଭିଡ଼ିଓ ବନାଏ ଓଡ଼ିଆ ଲାଙ୍ଗୁଏଜ୍ରେ, ଆପଣମାନେ ପ୍ଲିଜ୍ ସେ ଭିଡ଼ିଓକୁ ଫାର୍ଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କୁ ବହୁତ କିଛି ଆଇଡ଼ିଆ ଆପଣଙ୍କୁ ଭିଡ଼ିଓ ରିଲେଟେଡ଼୍ ମିଳେ। ତ ଏବେ ଆମେ ଯିବା ସେକେଣ୍ଡ ଚ୍ୟାନେଲ ଯେଉଁ ମୁଁ କହିଥିଲି ବର୍ତ୍ତମାନ ପାଇଁ ଆପଣ ଦେଖିପାରିବେ।
तो बर्तन पे सांग माने आपण माने देखे बर्तन बर्तन पे मो मैडम को वीडियो बर्तन पे सर्च कली एई जो चैनल टी आसी गला मोनालिसा मामा ब्लॉग ठीक अछि तो एंको चैनल को आमे जीवा ठीक अछि तो बर्तन पे सांग माने एंको चैनल को मो बर्तन पे विजिट करछि आ एंको चैनल रो आमे सिंपली जीवा अबाउट ऑप्शन को ठीक अछि अबाउट बर्तन देखंतु जुलाई 28 रे चैनल खोला जाईतिला किंतु जुलाई 28 रो वीडियो छोडा जाई नाही मो आपण मान को देखे दुछि केबे वीडियो छोडाई देखंतु 2 मास आगु मात्र 2 मास आगुरु ए चैनल टी खुला आइतला आ 2 मास आगुरु रेगुलर वीडियोस अपलोड करी चलचंती आ तांकर बर्तन पई किछि वायरल वीडियो आपन को देखो छी एटी देखंती गुटे 7.5k व्यूज जाई छी ठीक अछि तो एई आइडियाटा से यूज करथिले जोटे मु कहितली जे से जने पॉपुलर यूट्यूबर सहित जाईकी इंटरव्यू वीडियो नैथिले ठीक अछि माने इंटरव्यू नथिला बेसिकली से वीडियोटा थिला गुटे ब्लॉग तांको सहित जाईकी से ब्लॉग वीडियो बनैथिले आ मांकड़ जो बनांती जो मैडम हमरो से मैडम को नाम भी मोनालिसा मैडम से बहुत पॉपुलर तांको चैनल होची हमरो बद्री नारायण भद्र तो तांको सहित से जाई कि वीडियो बनी थी देखंतु केते पॉपुलर हि जाइछन ये 8 बर्तन पे देखि परते 16k तांकर गोटे वीडियो पळे जाई छी ठीक अछि एटी आपण देखि परते 2 मिनिट रो वीडियो 16k व्यूज जाई छी तो ये बेसिकली मो वीडियो को पूरा देखंती आ पूरा देखि के एटी आपण माने देखि परते 6.2k 1 मंथ रे गोटे मास आगर एटी आपण देखि परते एटा भी 1 मंथ एगो बर्तन पे देखो जे 16k एटी आपण देखंतु 7.5k माने 7500 व्यूज 16000 व्यूज के माने होची 1000 हला 16k माने 16000 व्यूज गोटे मास गुरु वीडियो छाडतिले आसी जाय तो एंको चैनल रे व्यूज आसीबार मूल कारण से मते इंस्टाग्राम रे कहले कि मो वीडियो को से पूरा वॉच करंती आ मो टू आईडिया ने कि से वीडियो बनि चती आ मो गुटे वीडियो रे कहितली कि ब्लॉग चैनल केमिति आपण माने ग्रो करिवे से बेसिकली सेही आईडिया टा को पुट करथले जोथरी कि मु कहितली कि आपण पॉपुलर यूट्यूबर कर इंटरव्यू नियंतु किबा तांको सहित जाय कि गुटे वीडियो बनंतु नचेत कोनसी सेलिब्रिटी सहित वीडियो बनंतु किबा सेलिब्रिटी रो घर देखा तो सीए से आइडियाटा निज चैनल रे करथिले आ निजे वीडियो बनैथिले आपण माने देखि परते बर्तन पई सीए केते YouTube रे सक्सेस हि जाउ तो एई भले आपण माने वीडियो बनंतु रेगुलर आ आपण ग्रो करंतु तो बस एई थिला गोटे छोटो मोटिवेशनल टाइप रे वीडियो आशा करछि आपणको भल लागथिबो तो सांग माने आशा करछि दीटा चैनल आपण माने देखि कि सबु किछि बुझि सारिथिबे तो मते लागु छि आपण माननको एई वीडियो रे किछि मोटिवेशन निहाति मिलिथिबो जदि किछि मोटिवेशन मिलिछि तले वीडियो को लाइक करंतु चैनल रे नुवा आस्तले चैनल को सब्सक्राइब करके बेल आइकन को प्रेस कर दियंतु मु देखाबे आ गोटे नुवा आ इंटरेस्टिंग वीडियो रे सेते पर्यंत रहिली जय जगन्नाथ।